ବୁଝିଲ ବାବୁ? ଆଜ୍ଞା। ଏଇ ଦି ବର୍ଷ ତଳେ 2000 ଟଙ୍କା ଦେଇ 200 କୁକୁଡ଼ା କିଣିଛି। ଆଚ୍ଛା। ଆଉ ଏଇ 2 ବର୍ଷ ଭିତରେ ସେଇ 200ରୁ ବଡ଼ି ବଡ଼ି 20,000 ହେଲେ। ହଁ, ହେଲେ କ'ଣ ହବ? ମୋ ଦେହ ମୁଣ୍ଡ ତ ଠିକ ରହୁନାହିଁ, ସେଇଥିପାଇଁ ଭାବୁଛି ବିକ୍ରି କରିଦେବି। ଆଉ ୟାକୁ ହିଁ କହନ୍ତି ଅପୂର୍ବ ସଂଯୋଗ। ଠିକ୍, ତମେ ବିକିବାକୁ ବାହାରିଲା ବେଳକୁ ଆମେ କିଣିବାକୁ ବାହାରି। ଏବେ ତମେ ଦେଖ ମଉସା, ଆମେ ଏଇ 20,000 କୁକୁଡ଼ାକୁ 2,00,000 ଟଙ୍କାରେ କିଣି 2 ବର୍ଷ ଭିତରେ କେମିତି 2,00,000 କୁକୁଡ଼ା କରିଦେବୁ। ଭଲ କଥା, ଭଲ କଥା, ଭଲ କଥା। ଆଗେଇ ଚାଲୋ, ଆଗେଇ ଚାଲୋ, ଆଗେଇ ଯିବା। ଏଇ ଦେଖା ମଉସା, ଏଇ ନିଅନ୍ତୁ 2,00,000 ଟଙ୍କା। ଆଜିଠୁ ଏଇ କୁକୁଡ଼ା ଫାର୍ମ ଆମର। ଆଜିଠୁ ସୃଷ୍ଟି ହେଲା ଐତିହାସିକ ମନ୍ଦାକିନୀ କୁକୁଡ଼ା ଫାର୍ମ। ସାଙ୍ଗ, ଏଇ କୁକୁଡ଼ାକୁ ମିଶେଇକି 37 କୁକୁଡ଼ା ସେଲ୍ ହେଲା। ଆହୁରି ହବ, ଆହୁରି ହବ। ଆବେ ସାଙ୍ଗ, କଣ ଏଡ଼େ ବଡ଼ ଗାଡି? ନିଶ୍ଚୟ ବଡ଼ ପାର୍ଟି ହେଇଥିବ। ଚାଲ ଚାଲ ଚାଲ। ନମସ୍କାର। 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 ଏ କୁକୁଡ଼ା ଫାର୍ମ ମାଲିକ କିଏ? ଆମେ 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 ସମସ୍ତେ। ଯାଅ, ଗୋଟେ କୁକୁଡ଼ା ନେଇକି ଆସ। ଚକୁଳି ଗୋଟେ ଭଲ ମାଲ ଦେ ରେ। ହେଇ ଆଜ୍ଞା, ଦେଖନ୍ତୁ ପୁରା ଚୋକା ଚୋକା ମାଲ, 1.5 କିଲୋ ଖଣ୍ଡେ ମାଂସ ବାହାରିବ। ସାର୍ କନଫର୍ମ? ସାର୍ ସାର୍ କେତେ କୁକୁଡ଼ା ଦରକାର? ଭୋଜିବା ତ ଅଛି ବୋଧେ। ତମ ଫାର୍ମର ସବୁ କୁକୁଡ଼ା ଆମକୁ ଦରକାର। ଗୋଟେ ଦିନରେ 100,00,000 ଲାଭ, ତା ମାନେ 100 କୋଟି ଆଉ ବେଶୀ ଦୂର ନୁହେଁ। ରେଡ଼ି କ'ଣ ହେଲା? ସବୁତକ କୁକୁଡ଼ା କିଣିବା ପାଇଁ 3,00,000 ଦରକାର। ଆପଣ କ୍ୟାସ୍ ଆଣିଛନ୍ତି ତ? ସିଏ ଯିଏ କନଫର୍ମ କଲେ ସିଏ ହେଉଛନ୍ତି ପଶୁ ଡାକ୍ତର, ଆଉ ମୁଁ ହେଉଛି ଏଡିଏନ୍। ତମଠୁ କୁକୁଡ଼ା କିଣିବା ପାଇଁ ସେ କନଫର୍ମ କରିନାହାନ୍ତି, ଆଉ ତମ ଫାର୍ମର କୁକୁଡ଼ା ମାନଙ୍କୁ ବାର୍ଡ ଫ୍ଲୁ ହେଇଛି ବୋଲି ସେ କନଫର୍ମ କଲେ। କ'ଣ ହେଲା ବାର୍ଡ ଫ୍ଲୁ? ସେ କିଛି ଜାଣିନାହାନ୍ତି ମ। ଆଜ୍ଞା, ଆମ ଫାର୍ମର ସବୁ କୁକୁଡ଼ା ତ ହସୁଛନ୍ତି, ଖେଳୁଛନ୍ତି, ବୁଲୁଛନ୍ତି, କକଡ଼ କହ ବୋଲି ବି ଡାକୁଛନ୍ତି। କମେଡ଼ି କରୁଛି। ନାଇଁ ସାର୍, ଆପଣ ଯଦି ଏଇ କୁକୁଡ଼ାଟାକୁ ବାର୍ଡ ଫ୍ଲୁ ହେଇଛି ବୋଲି ଅନୁମାନ କରୁଛନ୍ତି, କିଛି ନାହିଁ, ଚେଞ୍ଜ କରି ଆଉ ଗୋଟେ କୁକୁଡ଼ା ନେଇ ଆଣନ୍ତୁ। ଠିକ କଥା। ଗୋଟିଏ କୁକୁଡ଼ାକୁ ରୋଗ ହେଲେ ସବୁ କୁକୁଡ଼ାକୁ। ଏବେ ସରକାରଙ୍କ ନିୟମ ଅନୁସାରେ ତମ ଫାର୍ମର ସବୁ କୁକୁଡ଼ା ମାନଙ୍କୁ ମାରି ଏ ଫାର୍ମ ଆମେ ସିଲ୍ କରିଦେବୁ। ଦେଖନ୍ତୁ ସାର୍, ଆମେ ଗାଈ ବିକି, ଗହଣା ବିକି, ସଞ୍ଚିଲା ଧନ ଲଗେଇ ଏ ଫାର୍ମକୁ କିଣିଛୁ। ଏ ଫାର୍ମଟା ଯଦି ସିଲ୍ ହେଇଯିବ, ଆମ ଭାଗ୍ୟ ବି ସିଲ୍ ହେଇଯିବ ସାର୍, ଆମେ ବର୍ବାଦ ହେଇଯିବୁ। ଆମକୁ ଆମ ଡ୍ୟୁଟି କରିବାକୁ ଦିଅନ୍ତୁ, ଡିଷ୍ଟର୍ବ କରନ୍ତୁନି। ସେଇଦିନ ତ ଆକ୍ସିଡେଣ୍ଟ ପାଇଁ ମୁଁ ସରି ବୋଲି କହିଥିଲି, ହେଲେ ତମେ କାଇଁ ମୋ ବେଲ୍ ଫେରେଇଲନି? ଏଇ ମିଷ୍ଟର, କିଏ ତମେ? ଏଇ ବେଲ୍ର ମାଲିକ। ଆରେ କ'ଣ କରୁଛ ତମେ? ହ୍ୟାଲୋ, ସେ କିଏ ଜାଣିଛ? ଏଲିପ୍ସା, ରହ କିଛି କହନି। ଆବେ, ସିଏ 100 କୋଟି ଟଙ୍କାର ଝିଅ ମଧୁଛନ୍ଦା, ତା ସାଙ୍ଗରେ କାହିଁକି ପଙ୍ଗା ନଉଛୁ ବାବା? ତମ ଷ୍ଟାଣ୍ଡାର୍ଡ କ'ଣ ମୁଁ ଭଲ ଭାବରେ ଜାଣିଗଲିଣି। ମୋଠୁ ଏଇ ବେଲ୍ ଚନ୍ଦେଇଥିଲ ମାନେ ଏଇ ସାଇକେଲ ବି ତମେ ଆଉ କାଠୁ ଝଡ଼େଇଥିବ। ଗଲା ଗଲା, 100 କୋଟି ଟଙ୍କାର ଝିଅଟା ମୁଁ ସେଇ ଗଲା ରେ। ଆରେ ସାଙ୍ଗ, ଦେଖ ସାଙ୍ଗ, ମୁଁ ତାଠୁ ବେଲ୍ ଛଡ଼େଇକି ନେଇ ଆସିଲି। ତୋ ଭାଗ୍ୟରେ ସୁଖ ନାହିଁ। 10 ଟଙ୍କାର ଘଣ୍ଟି ପାଇଁ 100 କୋଟି ଟଙ୍କାର ଝିଅକୁ ଆଛଡ଼ା କରିଦେଲା ଇଏ। 100 କୋଟି? ଆଇ ଆଇ ଆଇ, ମାନେ ତମେ କହିବା କ'ଣ ଚାହୁଁଛ? ଓଡ଼ିଆ କ'ଣ ବୁଝିପାରୁନୁ? ଆବେ, ସେ ଝିଅ ହେଉଛି ମାଣିଆ ଠିକାଦାର ଝିଅ ମଧୁଛନ୍ଦା। ମିଟୁ, ଆଜିବା ଆମେ। ଏ ମିଟୁ, ଚଗୁଲ, ମତେ ଏମିତି ମଝି ନଈରେ ଏକା ବସେଇକି ଯାଉନି ବେ। ସତ୍ୟବାସିଆ, କୁକୁଡ଼ା ଟମାଟୋ ପ୍ରୋଜେକ୍ଟ ସବୁ ଆରମ୍ଭ କରିକି ବନ୍ଦ କରିଦେଲା, ଏ 100 କୋଟି ଟଙ୍କାର ପ୍ରୋଜେକ୍ଟଟା ଷ୍ଟାର୍ଟ କରିବା ପୂର୍ବରୁ ଷ୍ଟପ୍ କରିଦେଲା। ସେଇଟା କ'ଣ କେସ୍? ଚାଲିଆ ମତେ ପାଠ ଶିଖଉଛୁ।